ଶେଷରେ ନ୍ୟାୟ ମାଗି ମାଗି ନିରବି ଗଲେ ସୌମ୍ୟଶ୍ରୀ। ସଂଗଠନ ଓ ସରକାର ନ ଶୁଣିବା ଫଳ ଯେ ଛାତ୍ରୀଙ୍କ ଭାଗ୍ୟରେ ଲେଖିଦେଲା ମୃତ୍ୟୁ। ଏବେ କିନ୍ତୁ ସମବେଦନା ଜଣାଇବାକୁ ଆଗେଇ ଆସୁଛନ୍ତି ସରକାର। ଏଥିପାଇଁ କାହାକୁ ମଣିବା ଦୋଷୀ, ସରକାର ନା ସରକାରୀ ଦାୟିତ୍ୱରେ ଥିବା ନେତା ଓ ମନ୍ତ୍ରୀ? ଶେଷରେ ନ୍ୟାୟ ପାଇଁ ଗୁହାରି ହୋଇ ନିରବି ଗଲେ ସୌମ୍ୟଶ୍ରୀ ବିଶି। ନା ଶୁଣିଲା ସଂଗଠନ, ନା ଶୁଣିଲେ ସରକାର। ଦୀର୍ଘ ଦିନ ଗୁହାରି କରି କରି ଶେଷରେ ଆତ୍ମହତ୍ୟା ପରି ଚରମ ପଦକ୍ଷେପ ଗ୍ରହଣ କରିଥିଲେ, ଯାହା ତାଙ୍କ ପାଇଁ କାଳ ସାଜିଲା। ଆଉ ଗତକାଲି ରାତିରେ ଏମ୍ସ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆଉ ଯାହା ପରେ ଏମ୍ସ ହସ୍ପିଟାଲ ପରିସରରେ ଦେଖା ଦେଇଥିଲା ହଟ୍ଟଗୋଳର ପରିସ୍ଥିତି। କିନ୍ତୁ ମୃତ୍ୟୁ ପରେ ଏବେ ଦେଖିବାକୁ ମିଳୁଛି ସରକାର ଓ ନେତା ମନ୍ତ୍ରୀଙ୍କ ତତ୍ପରତା। ସେବେ ସିନା ସୌମ୍ୟଶ୍ରୀ କରିଥିବା ଟ୍ୱିଟ୍ର ଜବାବ ମିଳିଲାନି, ଏବେ କିନ୍ତୁ ସମବେଦନା ଜଣାଇବା ପାଇଁ ଭୁଲି ନାହାନ୍ତି ତଥାକଥିତ ବିଜେପିର ନେତା ମନ୍ତ୍ରୀ। ଟ୍ୱିଟ୍ କରି ପେଜ୍ ଫୁଲ୍ କରିସାରିଲେଣି। ଏଠାରେ ପ୍ରଶ୍ନ ଉଠୁଛି, ଯେତେବେଳେ ଛାତ୍ରୀଙ୍କ ପ୍ରତି ତାଙ୍କ କଲେଜରେ ହେଉଥିବା ନିର୍ଯାତନା ବିଷୟରେ ସେ କହି କହି ଥକିଗଲେ ଏବଂ ଶେଷରେ ଦାୟିତ୍ୱରେ ଥିବା ସମସ୍ତ ମନ୍ତ୍ରୀଙ୍କୁ ନିଜ ସୋସିଆଲ ହ୍ୟାଣ୍ଡେଲ ଟ୍ୱିଟରରେ ପୋଷ୍ଟ କରି ଟ୍ୟାଗ୍ କଲେ, ସେତେବେଳେ କେଉଁ ନିଦ୍ରାରେ ଶୋଇଥିଲେ ମନ୍ତ୍ରୀଗଣ? ଆଉ ଏବେ ଛାତ୍ରୀଙ୍କ ଜୀବନ ଚାଲିଯିବା ପରେ ବାହାସ୍ଫୋଟିଆ କଥା କହି ବୁଲୁଛନ୍ତି, ଆଉ ସବୁ ଘଟଣାବଳୀ ଘଟିବା ପରେ ମାରୁଥିବା ଡାଇଲଗକୁ ଦୋହରାଉଛନ୍ତି, ଯେମିତିକି ଦୋଷୀକୁ କଠୋର ଦଣ୍ଡ ଦିଆଯିବ ଆଉ ଦୋଷୀଙ୍କୁ ଆମେ କେବେ ଛାଡ଼ିବୁନି। ଆଉ ଠିକ ସେତିକି ବେଳେ ଅପରପକ୍ଷେ କେତେବେଳେ ଗଳାବାଟ ଦେଇ ଅନ୍ୟପଟେ ଦୋଷୀ ଖସିଯିବେ, ତାହା ସମସ୍ତଙ୍କୁ ଜଣା। ଆଉ ଏ ମୋହନ ସରକାରରେ ନ୍ୟାୟ ମାଗିବା ପରିଣାମ ଯେ ଜୀବନ ଦେଇ ଭୋଗିବାକୁ ପଡେ, ତାହା ସମସ୍ତଙ୍କୁ ଜ୍ଞାତ ହୋଇଗଲାଣି। ତେବେ ଦେଖାଯାଉ, ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣା ନେଇ ଏବେ ରାଜ୍ୟ ସହ ଦେଶୀୟ ରାଜନୀତି ଉଠୁଥିବା ପଡୁଥିବା ବେଳେ ଜୀବିତ ସମୟରେ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେଇପାରିନଥିବା ବିଜେପି ସରକାର କଣ ମୃତ୍ୟୁ ପରେ ସୌମ୍ୟଶ୍ରୀଙ୍କ ପରିବାରକୁ ନ୍ୟାୟ ଦେଇପାରିବ, ତାହା ସବୁଠାରୁ ବଡ ପ୍ରଶ୍ନ। Bureau report, news 95 Odia. ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।